ଆଜି ଅଚାନକ ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ତରଭା ଗସ୍ତରେ ଆସିଥିଲେ। ଏହି ଗସ୍ତ ସମୟରେ ତରଭା ସହରର ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ପରିଦର୍ଶନ ବେଳେ ସହରର ଅନେକ ସ୍ଥାନରେ ଅଳିଆ ଆବର୍ଜନା ପଡ଼ିରହିଥିବା ଦେଖିବାକୁ ପାଇଥିଲେ। ଏଣିକି ସହରକୁ ସଫା ସୁତୁରା ରଖିବା ନେଇ ତରଭା ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ତାଗିଦ ମଧ୍ୟ କରିଥିଲେ। ପରେ ତରଭା ଏନ୍ଏସି ଅଧୀନସ୍ଥ ଶବଦାହ ଗୃହ ବଡ଼ବନ୍ଧ ଓ ବିଜୁ ପଟ୍ଟନାୟକ ପାର୍କକୁ ଯାଇଥିଲେ। ଶବଦାହ ଗୃହର ଉନ୍ନତିକରଣ ବଡ଼ବନ୍ଧର ସୌନ୍ଦର୍ଯ୍ୟକରଣ ଉପରେ ବିଶେଷ ଧ୍ୟାନ ଦେଇଥିଲେ। ଏହି ଗସ୍ତ ସମୟରେ ତରଭା ସହରରେ କୋଭିଡ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା, ମାସ୍କ ବ୍ୟବହାର କରିବା, ସଟ୍ଡାଉନ୍ ଓ କର୍ଫ୍ୟୁ ନିୟମକୁ ପାଳନ କରିବା ଦିଗରେ ଧ୍ୟାନ ଦେବା ନେଇ ନିର୍ବାହୀ ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କୁ କହିଥିଲେ। କଲେକ୍ଟର ମ୍ୟାଡ଼ାମ ଆଜି ଅଚାନକ ପରିଦର୍ଶନରେ ଆସିଥିଲେ ଏବଂ ସେ ବିଭିନ୍ନ ପ୍ରକଳ୍ପ କାମ ସବୁ ଦେଖିକରି ଗଲେ। ଆମର କ୍ରିମେଟୋରିୟମ, ଯେଉଁ ଆମର ଶ୍ମଶାନ ଶବଦାହ ଗୃହ ଅଛି, ଶବଦାହ ଗୃହକୁ କେମିତି ଡେଭଲପମେଣ୍ଟ କରାଯାଇପାରିବ ସେଇଟା ଦେଖିଲେ। ଆଉ ବିଭିନ୍ନ ଯେଉଁ ଆମର ପାର୍କରେ ଯେଉଁ କାମ ଚାଲିଛି, ବନ୍ଧରେ ଯେଉଁ କାମ ଚାଲିଛି ସେ କାମ ସବୁ ଦେଖିକରି ଗଲେ।